ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଜି ଥିଲା ମାଣବସାର ତୃତୀୟ ପାଳି ଗୁରୁବାର। ପ୍ରିପାରେସନ୍ ତ ଆମ ସମସ୍ତଙ୍କର ବୁଧବାର ଦିନଠୁ ହିଁ ଷ୍ଟାର୍ଟ ହେଇଯାଇଥାଏ ନା। ଘର ପୋଛିବା, ସେ ମାନେ ସଫା କରିକି ରଖିବା ଆଉ ବାସନ କୁସନ ସବୁ ବୁଧବାର ଦିନ ରାତିଠୁ ହିଁ ଆମେ ଷ୍ଟାର୍ଟ କରିଦେଇଥାଉ। ଆଉ ସବୁ ବରକୋଳି, ଦୁବ, ଆମ୍ବ ଡାଳ ସବୁ ମୁଁ ଆଣିକିନା ବୁଧବାର ଦିନଠୁ ହିଁ ରଖିଦେଇଥିଲି। ସକାଳୁ ସକାଳୁ ଭୋରରୁ ଉଠି ଗାଧେଇ ପଡ଼ିଥିଲି। ପ୍ରଥମେ ତ ସ୍ୱସ୍ତିକ ଆଉ କଳସ ସ୍ଥାପନା କରିଥିଲି। କଳସରେ ଆମ୍ବ ଡାଳରେ ସବୁଥିରେ ଚନ୍ଦନ ସିନ୍ଦୁର ଲଗେଇବା ଆଉ ସ୍ୱସ୍ତିକରେ ଗୋଟେ ପ୍ଲେଟ୍ରେ ନେଇକିରି ନା ପିତ୍ତଳ ଥାଳିରେ ସେଥିରେ ସ୍ୱସ୍ତିକ ଚିହ୍ନ କରିକିରି ସେଥିରେ ଅଖଣ୍ଡ ଦୀପ ବସେଇ ଦେଇଥିଲି। ମୋ ପାଖରେ ତ ଧାନ ଏପଟେ ମିଳେନି, ତ ମୁଁ କ'ଣ କରେ ନା ଚାଉଳ ଆଣିକିରି ସେସବୁ ମାନେ କଳସ ବି ଚାଉଳ ଉପରେ ସ୍ଥାପନା କରିଥାଏ ଆଉ ଅଖଣ୍ଡ ଦୀପ ବି ଚାଉଳ ଉପରେ ହିଁ ରଖିଥାଏ। ମାଆଙ୍କୁ ଏମିତି ହିଁ ଆବାହନ ମୁଁ କରିଥିଲି କି ମା ଲୋ, ତୁ ପ୍ରତିବର୍ଷ ମୋ ଘରକୁ ଏମିତି ହିଁ ଆସୁଥା। ଆଉ ଏଇ ଘର ଦ୍ୱାର ସଫାସୁତୁରା ଯେଉଁ ଦେଖୁଛନ୍ତି ନା, ମାନେ ଏସବୁ ନୀତି ନିୟମ ନିଷ୍ଠାପର ଭାବରେ କାମ କରିବା, ଏସବୁ ମୁଁ ମୋ ମାଆଠୁ ହିଁ ଶିଖିଥିଲି। ସିଏ ତା ଚାକିରି ଜୀବନରେ ନା ବହୁତ ନିଷ୍ଠାପରରେ ସବୁ ପୂଜା ପାଠ କରୁଥାଏ। ରାତି 3ଟାରୁ ଉଠି ଗୋବରରେ ଘର ପୋଛିବା, ସବୁ କିଛି ମୋ ମାଆର ହିଁ ଏସବୁ ଅବଦାନ। ମୋତେ ସବୁ ମୁଁ ତାଠୁ ହିଁ ଦେଖି ପରିଷ୍କାରରେ ସବୁ କିଛି ନିଷ୍ଠାପରରେ କରିବା। ଆଉ ଏମିତି କିଛି ଥିଲା ଅନୁକୂଳି ଭୋଗ, ତ ମୁଁ ଛେନା, କଦଳୀ ଆଉ ଗୁଡ଼ରେ ଅନୁକୂଳି ଭୋଗଟା କରିଦେଇଥାଏ। ଆଉ ସବୁ ପ୍ରକାର ବିଭିନ୍ନ ପ୍ରକାର ଫଳ ଆଣି ରଖିଥାଏ, ତାକୁ ସବୁ କାଟି ଫଳମୂଳ ସକାଳୁ ସକାଳୁ ଫଳ ଭୋଗ କରିଦେଇଥାଏ। ଆଉ ଏମିତି ଝୋଟି ପୂଜା ବି ମାଆଙ୍କୁ ଆବାହନ, ଘରର ପୂଜା କରିସାରିଲା ପରେ, ମାଆଙ୍କୁ ପୂଜା କରିସାରିଲା ପରେ ଦୁଆର ମଧ୍ୟ ପୂଜା କରିଥାଏ, ମାଆଙ୍କୁ ଆବାହନ କରିଥାଏ। ଝୋଟି ଯେଉଁ ମୁଁ ତିଆରି କରିଥିଲି, ଝୋଟି ପକାଇଥିଲି, ସେଠି ଯାଇ ମାଆଙ୍କୁ ଆବାହନ କଲି ଦୀପ, ଧୂପ, ଦୁବ, ବରକୋଳି ପତ୍ର କରି। ତାପରେ ମୁଁ ମୋର ଲାଗି ପଡ଼ିଲି ଖରାବେଳର ରୋଷେଇ ପାଇଁ ମାଆଙ୍କ ପାଇଁ। ଦ୍ୱିତୀୟ ପାଳିରେ ତ ମୁଁ ମାଆଙ୍କ ପାଇଁ ଖେଚିଡ଼ି, ଡାଲମା, କ୍ଷୀରି, ଦହି ପଖାଳ, ଖଟା, କଦଳୀ ଆଳୁ ଭଜା ବହୁତ କିଛି କରିକି ଦ୍ୱିତୀୟ ପାଳିରେ ଖୁଆଇ ଦେଇଥିଲି। ଏଥର ପାଳି ମୁଁ ଭାବିଥିଲି କି ମାନେ ମଣ୍ଡା ପିଠା, କାକେରା, ପୁରୀ ପିଠା, ସବୁ ଛଣା ପିଠା କରିକି ମାଆଙ୍କ ପାଇଁ କରିବି। ତ ସେମିତି ହିଁ ମୁଁ ପ୍ରଥମ ଥର ପାଇଁ କରିଥିଲି ମଣ୍ଡା ପିଠା। ଆଉ ବିଶ୍ୱାସ କରିବେନି, ମାଆର କୃପା ଏଥିପାଇଁ, ମାନେ ମୁଁ ଭାବିଥିଲି କି ମଣ୍ଡା ପିଠା ମୋର ଯାହା ହେଲେ ବି ଭାଙ୍ଗିଯିବ। ଏତେ ସୁନ୍ଦର ହେଇଥିଲା, ମାନେ ଏତେ ସ୍ୱାଦିଷ୍ଟ ହେଇଥିଲା, ଏତେ ଟେଷ୍ଟି ହେଇଥିଲା, ମାନେ ମୁଁ ବିଶ୍ୱାସ କରିପାରିଲିନି କି ଏଇଟା ମୁଁ ପ୍ରଥମ ଥର ପାଇଁ କରୁଛି। କାରଣ କାକରା ପିଠା ମୁଁ ବହୁତ ଥର କରିଛି, କିନ୍ତୁ ମଣ୍ଡା ପିଠା, ଛଣା ପିଠା ଏଇଟା ମୋର ପ୍ରଥମ ଥର ପାଇଁ ଥିଲା। ନିଜେ ନିଜେ ଏକା ସବୁ କରିବା କିଛିଟା ମାନେ ଛୋଟ କଥା ନୁହେଁ। ଏମିତି ମୋର ମାଣବସାର ପୂଜା ସବୁ ସରିଥିଲା ଏତେ ଭଲସେ। ଆଉ ଏଇଠି ଆମେ ମା ପୁଅ ନା, ମାନେ ପ୍ରତିଟି ମା ତ ଟାଇମ୍ ଦେଇପାରନ୍ତିନି ନା, ମାଣବସା ଗୁରୁବାର ଦିନ ଏଠି ଆମେ ଟିକେ ଗେଲ